ଉନ୍ନତମାନର ତଳି ଚାରାଗଛ ପ୍ରସ୍ତୁତ କରିବା ପାଇଁ ଆମେ ପ୍ଲାଷ୍ଟିକ୍ ଖୋପ ଥାଇ ଟ୍ରେ ମଧ୍ୟ ବ୍ୟବହାର କରିପାରିବା। ମଞ୍ଜି ବିକ୍ରି ହେଉଥିବା ଦୋକାନରେ ଏହି ଟ୍ରେ ଉପଲବ୍ଧ ହୋଇଥାଏ। ପ୍ଲାଷ୍ଟିକ୍ ଖୋପର ଟ୍ରେ ଦେଖିବାକୁ କଳା ରଙ୍ଗର 48 ଖୋପ 98 ଖୋପ ଓ 104 ଖୋପ ଥାଇ ଏହି କଳା ରଙ୍ଗର ଟ୍ରେ ବହୁତ ପତଳା ଓ ଛୋଟ ବଡ଼ ଦୁଇ ପ୍ରକାରର ମିଳୁଅଛି। ଏହି ପ୍ଲାଷ୍ଟିକ୍ ଖୋପ ଟ୍ରେରେ ଚାରା ପ୍ରସ୍ତୁତ କରିବା ପାଇଁ ନଡ଼ିଆ କତାର ଗୁଣ୍ଡ ଇଟାଖଣ୍ଡ ପତଳା ଧଳା ଜରି ସିଲ୍ ହୋଇ ବଜାରରେ ମିଳୁଅଛି। 5 କିଲୋଗ୍ରାମ ଓଜନର କୋକୋପିଟ୍ ନଡ଼ିଆ କତା ଗୁଣ୍ଡ ଇଟାଖଣ୍ଡର ମୂଲ୍ୟ ପ୍ରାୟତଃ 170 ଟଙ୍କା। କୋକୋପିଟ୍କୁ ଜରି ସିଲ୍ ଖୋଲି ଗୋଟେ ବଡ଼ ଟ୍ରେରେ ରଖି ଦିଆଯାଏ। କିଲୋଗ୍ରାମ ନଡ଼ିଆ କତା ଗୁଣ୍ଡର ଇଟା ବତୁରିବା ପାଇଁ 20 ଲିଟର ପାଣିର ଆବଶ୍ୟକତା ପଡ଼ିଥାଏ। ପାଣି ପାଇଲା ପରେ 3 ରୁ 4 ଘଣ୍ଟା ଭିତରେ ଇଟା ଖଣ୍ଡଟି ବତୁରି ଗୁଣ୍ଡ ଗୁଣ୍ଡ ହୋଇ ଫୁଲିଯାଏ। ପାଣି ଭିଜି ଭିଜି ଫୁଲିଗଲା ପରେ ଏହା ଚାହା ଗୁଣ୍ଡ ଦାନା ସଦୃଶ ଦେଖାଯାଏ। 5 କିଲୋଗ୍ରାମ ପରିମାଣର କୋକୋପିଟ୍ର ଗୁଣ୍ଡ ସହିତ 2 କିଲୋଗ୍ରାମ ଜିଆ ଖତ, କାର୍ବନ୍ ଡେଜିନ୍, ଫିମ୍ପି ନାଶକ ଓ ଶୁଖିଲା ଗୋବର ଖତର ଗୁଣ୍ଡକୁ ଭଲ ଭାବରେ ମିଶାଇ ପ୍ଲାଷ୍ଟିକ୍ ଖୋପ ଟ୍ରେରେ ଭର୍ତ୍ତି କରି ହାତରେ ସମାନ କରି ଦିଆଯାଏ ଏବଂ ଆଙ୍ଗୁଠି ସାହାଯ୍ୟରେ ଚାପି ଦିଆଯାଏ। ଅଧିକ ଖୋପ ଥିବା ପ୍ଲାଷ୍ଟିକ୍ ଟ୍ରେରେ ଟମାଟୋ, ଲଙ୍କା, କ୍ୟାପ୍ସିକମ୍, ଫୁଲକୋବି, ବନ୍ଧାକୋବି, ବ୍ରାକୋଲି ଆଦି ଚାରା ପ୍ରସ୍ତୁତ କରାଯାଇପାରିବ। ମାତ୍ର ବଡ଼ ବଡ଼ ଖୋପ ଥିବା ପ୍ଲାଷ୍ଟିକ୍ ଟ୍ରେରେ ଅମୃତଭଣ୍ଡା, ସଜନା, କାକୁଡ଼ି, କଲରା, କଖାରୁ, ଲାଉ, ତରଭୁଜ, ଛଚିନ୍ଦ୍ର ଆଦି ପନିପରିବା ଫସଲର ଚାରା ପ୍ରସ୍ତୁତ କରାଯାଇପାରିବ। କାର୍ବନ୍ ଡେଜିମ୍ ଗୁଣ୍ଡ ମିଶାଇ ମଞ୍ଜିକୁ ଭଲ ଭାବରେ ଗୋଳାଇ କିଛି ସମୟ ପରେ